Hi friends, welcome back to my channel what from. ବହୁତ ମାତ୍ରାରେ କମେଣ୍ଟ ଆସୁଛି କି ଭାଇ, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟ ରିକ୍ରୁଟମେଣ୍ଟ ଜୁଲାଇ ମାସରେ, ଏଠି ଏବେ ଜୁଲାଇ 26 ତାରିଖ ହେଇଗଲା, ଏବେ ସୁଦ୍ଧା କାହିଁକି ରିକ୍ରୁଟମେଣ୍ଟ ଆସିନି? ସେ ତ ଅଫିସିଆଲ୍ ସାଇଟ୍ରେ ମେନସନ୍ କରିଥିଲା କି ଜୁଲାଇରେ ଆସିବ ବୋଲି। ତା ସହିତ ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଆର୍ଆଇ ଏସବୁ ରିକ୍ରୁଟମେଣ୍ଟ କେବେ ଆସିବ? ଜୁଲାଇ ହେଡ଼ ଏବେ ସରିବାକୁ ବସିଲାଣି। ତ ବହୁତ ଜଣ ଏଇଭଳି କୋଶ୍ଚିନ୍ କରିଥିଲେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଫ୍ୟାକ୍ଟ ବେସିସ୍ରେ କିଛି କହିବି କି ଆପଣଙ୍କର ଏଇ ଜୁଲାଇରେ ହିଁ ଭେକେନ୍ସି ଆସିବାର ଚାନ୍ସେସ୍ ରହୁଛି। ହଁ, ହୁଏତ ଆପଣଙ୍କର ସେ 30 ଜୁଲାଇ ହେଇପାରେ କିମ୍ବା 31 ଜୁଲାଇ ହେଇପାରେ। ତ ଏଠାରେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି, ତ ଏଠାରେ ଯଦି ଆପଣ ଦେଖିବେ, ତା ପୂର୍ବରୁ ଆପଣ ଯେତେବେଳେ ଫରେଷ୍ଟ ଗାର୍ଡ଼ ମାନେ ରିକ୍ରୁଟମେଣ୍ଟ ଆସିବ ବୋଲି ଓ ଟ୍ରିପଲ୍ ଏସ୍ ସି ଅଫିସିଆଲ୍ ସେ ଯେତେବେଳେ ଦର୍ଶାଇଲା, ସେତେବେଳେ ସେ କହିଥିଲା କି ତା'ର ଯେଉଁ ରିକ୍ରୁଟମେଣ୍ଟ ଅଗଷ୍ଟରେ, ନୋଟିଫିକେସନ୍ ଅଗଷ୍ଟରେ ଆସିବ ବୋଲି କହିଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ କି ସେ ଅଗଷ୍ଟରୁ ପୁଣି ତାକୁ ଜୁଲାଇକି ଆଣିଲା। ଦେଖନ୍ତୁ, ତା'ର ନୋଟିଫିକେସନ୍ ଡେଟ୍ ଥିଲା, ଆପ୍ଲାଏ ଡେଟ୍ ଥିଲା ଆପଣଙ୍କର ଅଗଷ୍ଟରେ, କିନ୍ତୁ ସେ ଅଗଷ୍ଟରୁ ସେପ୍ଟେମ୍ବରକୁ ନ ନେଇକରି ସେ ଅଗଷ୍ଟରୁ ଜୁଲାଇକି ଆଣିଛି। ଅର୍ଥାତ୍ ଆପଣଙ୍କର ଏଇ ଜୁଲାଇରେ ହିଁ ରିକ୍ରୁଟମେଣ୍ଟ ଆସିବ। ସେ ଆର୍ I ହେଉ, ଏ ଆର୍ I ହେଉ, ଅମିନ ହେଉ, ଏସ୍ ଏଫ୍ ଏସ୍ ହେଉ କି ଆପଣଙ୍କର ଯାହା ବି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ଏଇ ଜୁଲାଇ ଲାଷ୍ଟ ୱିକ୍। ହଁ, ଆପଣ କହିପାରିବେ କି ଜୁଲାଇ ଏବେ 25 26 ହେଇଗଲାଣି, ଏବେ ସୁଦ୍ଧା ରିକ୍ରୁଟମେଣ୍ଟ କାହିଁ ଆସିନି? ଆପଣ ୱେଟ୍ କରନ୍ତୁ, ଜୁଲାଇ 30 31 ସୁଦ୍ଧା ହୁଏତ ଆପଣଙ୍କ ନିଶ୍ଚିତ ଭାବରେ ଆସିଯିବାର ସମ୍ଭାବନା ରହୁଛି। କାରଣ ସେ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ରିକ୍ରୁଟମେଣ୍ଟ ଯଦି ଦେଖିବେ, ତ ସେ ଅଗଷ୍ଟରେ ଥିଲା। ତାକୁ ଚାହିଁଥିଲେ ସେ ସେପ୍ଟେମ୍ବରରେ ନେଇପାରିଥାନ୍ତା, କିନ୍ତୁ ସେ ଜୁଲାଇକି କାହିଁକି ଆଣିଲା? ଇଏ ତ ଗୋଟେ ରିଜନ୍ ରହୁଛି ନା। ଓକେ, ତ ଆପଣଙ୍କର ବିଲକୁଲ ଏଇ ଜୁଲାଇ ମଧ୍ୟରେ ଆପଣ ରିକ୍ରୁଟମେଣ୍ଟ ଆସିଯିବା ଚାନ୍ସେସ୍ ରହୁଛି ଆଉ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ଏଇ